ସାର୍ଙ୍କ ପାଇଁ ଗୋଟେ କାଲି ରାତିରେ ଗୋଟେ ଆଡ୍ କରିଥିଲି, ତ ଚାଲନ୍ତୁ ବୁଝିବା ସାର୍ଙ୍କର କ'ଣ କେମିତି ମାନେ ରିଆକ୍ସନ୍ ରହିଛି। ସତରେ ସ୍କେଚ୍ଟାକୁ ଦେଖି ବହୁତ ଖୁସି ଲାଗିଲା ଯେ ପୁରା ବିଲକୁଲ ମୋରି ଭଳିଆ ହେଇଛି। ମୋର ମନେ ପଡ଼ୁଛି ଏଇଠି ଗୋଟେ ୟେଲୋ ବ୍ଲେଜର୍ଟା ମୁଁ କିଣିଥିଲି, ସେଇ ଗୋଟେ ଚ୍ୟାନେଲ୍ର ପ୍ରୋଗ୍ରାମ୍ରେ ମୁଁ ଯାଇଥିଲି, ଏଇ ଡ୍ରେସ୍ଟା ମୁଁ କିଣିଲି। ତେଣୁ ସେଇ ଫଟୋଟା ସିଏ ଅତିକଳ ପୁରା ଆଣିଛନ୍ତି, ସେଥିପାଇଁ ସିଟ୍କୁ ବହୁତ ଭଲ ଲାଗେ। ବହୁତ ଭଲ ଘରେ ଆସିବୁ, ତମେ ତମର ଯେଉଁ ଲାଇନ୍ରେ ଅଛ ସେଥିପାଇଁ ବହୁତ ଆଗ୍ରହ ଘଟିଛି। ਉੱਤੋਂ ਜੱਟ ਦੀ ਉੱਤੋਂ ਜੱਟ ਤੋੜਾ ਪੱਟ ਨਹੀਂ।